ମହଙ୍ଗା ପଡ଼ିଲା କି ଟିନେଜ୍ ଲଭ୍, ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଛି କି ତୁଷାରଙ୍କ ମୃତ୍ୟୁ। ସମୟ ଯେତିକି ବଢ଼ୁଛି ତୁଷାରଙ୍କ ମୃତ୍ୟୁ ଘଟଣା ସେତିକି ରହସ୍ୟମୟ ହେବାରେ ଲାଗିଛି। ତୁଷାରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତୁଷାରଙ୍କ ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଓ ବଡ଼ ଭଉଣୀ ମିଶି ହତ୍ୟା କରିଛନ୍ତି ବୋଲି ତୁଷାରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାନ୍ଧବୀଙ୍କ ସହ ତୁଷାରଙ୍କ ସହ ହସଖୁସି ମିଜାଜର ଏକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ପରିବାର ଲୋକେ ତୁଷାର ଓ ତାଙ୍କର ଅନ୍ୟ ଜଣେ ଏକ ସାଙ୍ଗ ସହ ବାର୍ତ୍ତାଳାପର ଏକ ଅଡିଓ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ମୁଁ ମରିଯିବା ପରେ ସବୁ ଠିକ ହୋଇଯିବ ବୋଲି ତୁଷାର କହୁଛନ୍ତି। କଥାଟା ବାହାରିଲା ଯେତେବେଳେ ବାହାରକୁ ଧୀରେ ଧୀରେ କରିକିନି ବାହାରିଲା, ସେତେବେଳେ ତା ମନରେ ଡର ଆସିଗଲା କି ମୁଁ ଗୋଟେ ଝିଅପିଲା ହିସାବରେ ମୋ ଇଜ୍ଜତଟା ଅଭିକା ସମସ୍ତଙ୍କ ସାମ୍ନାରେ ପଡ଼ିଯିବ। ତ ସେଥିପାଇଁ ସେ ବାର ବାର କରି ମୋ ଭାଇକୁ ବାଧ୍ୟ କରିଛି କି ତୁ ସରି କହ, ସରି କହ, ଆଉ ଏ ସବୁ ତକ ଦୋଷ ତୁ ତୋ ନିଜ ମୁଣ୍ଡକୁ ନେ ବୋଲି, ଆଉ ତା ସହିତ ବି ତାକୁ ବାଡ଼ାବାଡ଼ି ବି କରିଛନ୍ତି। ଟୋଟାଲ ଛଅ ଜଣ ଥିଲେ, ତ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ପାଞ୍ଚ ଜଣ, ଆଉ ସେ ଝିଅର ଯେଉଁ ଏକ୍ସ ବୟଫ୍ରେଣ୍ଡ, ଯେ ଆଗରୁ ଯେଉଁ ବୟଫ୍ରେଣ୍ଡ ଥିଲା, ସେ ବୟଫ୍ରେଣ୍ଡ ନା, ଆଉ ବହୁତ ଭଲ ତଦନ୍ତ କରିକି ସେମାନଙ୍କୁ ଆରେଷ୍ଟ, ପ୍ରଥମ ଆରେଷ୍ଟ କରିକିନି ପଚରା ଉଚରା କରାଗଲେ ହିଁ ତାପରେ ଯାଇ ସବୁ ଜିନିଷ ବାହାରିବ। ସେହିପରି ଗତ ତିନି ତାରିଖ ଦିନ ଡି ନାମକ ବ୍ୟକ୍ତି ତୁଷାରଙ୍କୁ ବାରମ୍ବାର କଲ୍ କରି ଡାକୁଥିବାରୁ ଏ ଡି ଜଣକ କିଏ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ତଦନ୍ତ ପରିସରକୁ ନେବାକୁ ଦାବି କରିଛନ୍ତି ତୁଷାରଙ୍କ ଭଉଣୀ। ଏ ଘଟଣାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଏତଲା ଦେଇଛନ୍ତି ତୁଷାରଙ୍କ ପରିବାର ଲୋକେ। ଅନ୍ୟପଟେ ତୁଷାରଙ୍କ ମୃତ୍ୟୁକୁ ନେଇ ବିଶ୍ୱାସ କରିପାରୁ ନାହାନ୍ତି ସାଙ୍ଗସାଥୀ। ଦୀର୍ଘ ଦିନ ହେବ ତୁଷାର ମାନସିକ ଚାପରେ ରହୁଥିଲେ, ଏପରିକି ଆତ୍ମହତ୍ୟା କରିବେ ବୋଲି ସେ ପୂର୍ବରୁ କହୁଥିଲେ। ମାତ୍ର ସାଙ୍ଗସାଥୀ ବୁଝାସୁଝା କରିବା ପରେ ସବୁ ଠିକ୍ଠାକ୍ ହୋଇଥିଲା। ତେବେ ତୁଷାରଙ୍କ ମୃତ୍ୟୁ ପଛରେ ଗତ ତିନି ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ପାଖେ ଘଟିଥିବା ଘଟଣାକୁ ନେଇ ସନ୍ଦେହ କରୁଛନ୍ତି ସାଙ୍ଗସାଥୀ। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ନେଇ କହିଛନ୍ତି ଡିସିପି ପ୍ରତୀକ ସିଂ। କହିଥିଲା କି ସେ ଶ୍ରୁତି ତାକୁ ହଇରାଣ କରିଛି, ମାନେ ମେଣ୍ଟାଲି ଟର୍ଚର ତାକୁ କରୁଛି। ତାର ମେସେଜ ବି କରିଥିଲା କି ମୁଁ ତୋର ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି ତା ବୟଫ୍ରେଣ୍ଡ ପାଇଁ, ସେମିତି କଥା କହିଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମ ସାର୍ ସୁଇସାଇଡ଼ କଥା ସାର୍ ଗୋଟେ ଥର ଆମକୁ କହିଛି, କହିଥିଲା କି ଦେଖ ଶ୍ରୁତି ଆମକୁ ହଇରାଣ କରୁଛି, ସେ ବୁଲବୁଲ ନାଁ ଅଛି ଶ୍ରୁତି ମହାରଣା, କହିଥିଲା କି ସେ ହଇରାଣ କରୁଛି ସାର୍, ମାନେ ମୁଁ ସୁଇସାଇଡ଼ କରିନେବି ଏମିତିଆ। ତା ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ। ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି, ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ ୟୁଡ଼ି କେସ୍ କରାଯାଇଛି। ୟୁଡ଼ି କେସ୍ର ଇନକ୍ୱାରି ଚାଲୁଛି, ବଡ଼ିର କାଲି ପିଏମ୍ କରାଯାଇଛି, ଆର୍ ଫର୍ଦର ଯେଉଁ ବି ଷ୍ଟେପ୍ସ ନେବାର ଅଛି ସେଟା ସବୁ ନିଆଯାଉ। ଏ ଘଟଣାକୁ ନେଇ ସମ୍ପୃକ୍ତ ଥିବା ଚର୍ଚ୍ଚିତ ବାନ୍ଧବୀ ଓ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି। ତେବେ ସେଦିନ ଇଣ୍ଡୋର ଷ୍ଟାଡିୟମ ପାଖେ ଘଟିଥିବା ଘଟଣା ହିଁ ଉନ୍ମୋଚନ କରିବ ତୁଷାରଙ୍କ ମୃତ୍ୟୁର କାରଣ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।